ଜଗତର ନୀଳନାଥ ମାଧବ ଅନନ୍ତ ବିଶ୍ୱମୟ ଲାଗିଅଛି ମନ ପ୍ରୀତି ଫଳ। ଯାହା କହୁଅଛି ମନ କର୍ଣ୍ଣରେ ଦେଇ ଶୁଣ। ଏ ଲୁଭ ମାୟା ଅଟେ ବିଶ୍ୱମୟ। ରୂପଚନ୍ଦ୍ର ଦେବ ନିରାକାର ଆଣିଛନ୍ତି ଭଲ ମନ୍ଦ ତାଙ୍କର ବିଚାର କର। ଗୋଟି ଗୋଟି ଦେଖାଇବେ ମହିମା ଯୋଗରେ ଆସନ କରିବେ ବେଗ ଅନନ୍ତ ଭିତରେ। ଲାଗିଅଛି ମହାମାୟା କର ତେଜ ଜ୍ଞାନ ଶକ୍ତି ରୂପେ ଆଣିଛନ୍ତି ବ୍ରହ୍ମାଣ୍ଡର ନାମ। ଏହି ବିଚାରଣ କର ଦୁନିଆକୁ ଭାବି ମନ ବିଚଳିତ ଜ୍ଞାନ ହେଲାଣି ଉତ୍ପତ୍ତି। ସଂସାରର ସାର ମାୟା ଯାଉଅଛି ଚିତ ଏ ଜ୍ଞାନ କରତା ଭାବି ଆଦି ଅନ୍ତ ଫଳ। ଗୁରୁ ଏ ବ୍ରହ୍ମାଣ୍ଡ କର୍ତ୍ତା ଦିଅ ଦେବଦାତା ଦୈବ ରମଣ ଆଣିଛନ୍ତି ଗୁଣ ସୃଷ୍ଟି। ଏମନ୍ତ ମହିମା ଜାତ ହେଲାଣି ଉତ୍ପତ୍ତି ସଂସାରର ସାରମୟ କଲେ ଦିବ୍ୟ ବାଣୀ। ଆଣିଛନ୍ତି ମନ ଦିଗ ରସ ଦେବ ବାଣୀ ସକଳ ମହିମା ଜାତ କରାଇ ନିର୍ମାଣ। ଜଗତର ନାଥପତି ଅନନ୍ତ ଭିଆଣ ଏମନ୍ତ ମହିମା ଜାତ କରିଲେ ଉତ୍ପତ୍ତି। ସଂସାରର ମାୟାଗୁଣ ଦେଇଲେ ତି ଶକ୍ତି। ଗୁରୁ ଜ୍ଞାନ ମାୟାଗୁଣ ଲାଗିଅଛି ଉତ୍ପତ୍ତି ଅନନ୍ତ ମହାମାୟା କରାଇଲେ ଗୁରୁ। ଶୁଣ ଶୁଣ ବଚନ ଯେ କହୁଅଛି ସବୁ ଏମନ୍ତ ଭିଆଣମାନ ଲାଗିଅଛି ଆଉ। ଜଗତର ବ୍ରହ୍ମାଣ୍ଡ କରତା ଦେଉଛନ୍ତି ଦାତା ସ୍ୱର୍ଗ ଭୁବନରେ କରିଛନ୍ତି ଏକା। ଲେଖୁଛନ୍ତି ଗୁରୁଦେବ ଅନନ୍ତ ଠାକୁର ତାହାଙ୍କର ବିଚାର ଯେ କରୁଛନ୍ତି ଫଳ। ଏମନ୍ତ ମହିମା ଜାତ କରିଲେ ଭିଆଣ ସକଳ ଦେଉଛନ୍ତି ଆନନ୍ଦିତ ମନ। ଏହି ଗୁରୁଦେବ ଅଟଇ ଯେ ଶକ୍ତି ଗୁରୁ ଜ୍ଞାନ ମାୟା ଗୁଣ ଲାଗିଛି ଉତ୍ପତ୍ତି। ଅନନ୍ତ ବିଚାର କଥା କହିଲେ ତି ଦେବ ନାରାୟଣ ରୂପେ ତାହା କରିବେ ଭିଆଣ। ସକଳ ଆଦ୍ୟ ଗୁରୁ ଲାଗିଅଛି ନାମ। ଜୟ ଜୟ ମହାବାହୁ ଜୟ ମହାଦେବ ଜୟ ଜୟ ନୀଳନାଥ ଗୁରୁ। ଗୁରୁ ଆଜ୍ଞାପାଦ ଚିତ ବ୍ରହ୍ମ ଲାଗିଅଛି ମହାମାୟା ଗୋଟି। ଧର୍ମଯୋଗ ଲାଗିଅଛି ହେଲାଣି ଉତ୍ପତ୍ତି। ସଂସାରର ମାୟା ଗୁଣ ଲାଗିବ ଭିଆଣ। କେମନ୍ତ କରିବା ଆମ୍ଭେ କହ ଯେ ଆପଣ। ହୃଦୟ ବେଦନା ମାନ ଯାଉଅଛି ଫାଟି। କେମନ୍ତ କରିବା ଆମ୍ଭେ କହ ଦେବ ସୃଷ୍ଟି। କରୁଣା କେଶବ ନାମ ହେଲାଣି ଭିଆଣ। ଜଗତର ନାଥପତି କରିବେ ନିର୍ମାଣ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଲାଗିଅଛି ନୀତି। ଏମନ୍ତ ଭିଆଣ କଥା କହ ଯେ ଉତ୍ପତ୍ତି। ସଂସାରର ମାୟା ଦେବ ମାୟା ରୂପେ ଆଣି। ଏମନ୍ତ ଭିଆଣ କଥା କହ ଦେବ ବାଣୀ। ରୂପଚନ୍ଦ୍ର ଦିବାକର ଆଦି ଯେ ଅନନ୍ତ ମୂଳ ଜାତ କରିଛନ୍ତି ପ୍ରଭୁ ଜଗନ୍ନାଥ। ଦିବ୍ୟ ଜ୍ଞାନ ଦେଉଛନ୍ତି ରସକୁ ଯେ ଆଣି। ଏମନ୍ତ ଯେ ମହାମାୟା କରୁଛନ୍ତି ଘେନି। ରୂପଚନ୍ଦ୍ର ଦେବ ଚନ୍ଦ୍ର ସୂର୍ଯ୍ୟଚନ୍ଦ୍ର ଦେବ ନିରଞ୍ଜନ ନିରାକାର ଦେବ ଜାତ କର। ଏମନ୍ତ ଯାତନା ତାହା କରିଲେ ଭିଆଣ। ସକଳ ଆନନ୍ଦିତ କଲେ ଗୁରୁ ଜ୍ଞାନ। ଦେଉଛନ୍ତି ମହାବାହୁ ମହାରୂପେ ଆଣି। ତେଜ ଶକ୍ତି ଦେଉଛନ୍ତି ଆପଣାକୁ ଘେନି। ଆପଣାର ପାପମାନ କରିବଟି କ୍ଷୟ। ନିରାକାର ନିରଞ୍ଜନ ଦେଖୁଥିବେ ଭାବ। ଏମନ୍ତ ଯେ ଋଷି ଆଜ୍ଞା କରି ତପହରି। ଏମନ୍ତ ବିଚାର କଲେ ବ୍ରହ୍ମାଣ୍ଡକୁ ଧରି। ନାମ ବ୍ରହ୍ମ ଜ୍ଞାନ ମାୟା କରିଲେ ଧ୍ୟାନ। ଏମନ୍ତ ଦେଉଛନ୍ତି ଜଗତର ନାମ।
ପୃଥିବୀକୁ ଜ୍ଞାନ ଦେବ ଦାତାର ଦୌଡ଼ି। ଲାଗିଅଛି ମାୟା ମୋହି ଶିବଙ୍କର ତୁଷ୍ଟି। ଚରଣ ଭିଆନ ମାନ ଦେଇଲେ ଉତ୍ପତ୍ତି। ଗୁରୁ ଆଜ୍ଞା ଦେଉଛନ୍ତି ସତ ଜ୍ଞାନମାନ। ଯାହା ଦେଉଛନ୍ତି ତାହା କରିବି ଧ୍ୟାନ। ସକଳ ଉତ୍ପତ୍ତି ନାମ କରିବେ ତି ବାଣୀ। ସକଳ ବିଚାର କଥା କରିବେ କାହାଣୀ। ରୂପ ଯୁଗ ନାଥ ଯେ କରିଲେ ଧ୍ୟାନ। ଏମନ୍ତ ଦେଇଲେ ତାଙ୍କୁ ପୂର୍ବ ପରିଧାନ। ରୂପ ଯୁଗ ନାଥ ଅନାଥ ହୋଇଲେ। ଯୋଗେଶ୍ୱର ଜାଗିଛନ୍ତି ରୂପ ଫଳ ଅନ୍ତେ। ଏମନ୍ତ ନାମ ବ୍ରହ୍ମ ଲାଗିଅଛି ନିରାମୟ। ଜ୍ୟୋତିର୍ମୟ ଜ୍ଞାନ କଲା ପାଇବେ ତି ଭେଦ। ଅନନ୍ତ ମୁରାରି ହରି ଦେବ ବାନ୍ଧବ ରୂପ କରତା ଦେବଦାତା। ଦୈବ ଧ୍ୟାନ କରିଛି ଲେଖନ ଆନନ୍ଦିତ ମନ କରି। ଏମନ୍ତ ଉତ୍ପତ୍ତି ଲାଗିଛି ସଂସାର ମହିମାର ଜ୍ୟୋତି। ଜ୍ଞାନକୁ ବାରତା କରିବ ଚେତା ହରିନାମ ଧର ସାର। ହରିଙ୍କର ଚରଣ ବନ୍ଦିବ ଗୁରୁ ଆତ୍ମା। ଜ୍ଞାନ ଦାତା ଚରଣ ଦାତା ମୂଳ କର୍ତ୍ତା ଭାବ ଏକା। ଲାଗିଅଛି ମନ ଚୈତନ୍ୟ ଗୁଣ। ଆଶ୍ରୟ ନେଇଛନ୍ତି ଗୁରୁ ଆଜ୍ଞା ଚେତନା କରିଛନ୍ତି ବାନା। ମହେଶ୍ୱର ଆତ୍ମା ଜୀବ ଶାନ୍ତି ରଖ। ବିଚାରଣ କର ମନ ମହିମା ପୃଥିବୀ ପାଇଛ ଆଦ୍ୟ ଗୁରୁ ବାନା। ଲାଗିଅଛି ଲୟ ପ୍ରୀତି କର ମନରେ ବିଚାର କର ଭାବ। ଆଣିଛନ୍ତି ମହିପାଳ ଶକ୍ତି ଦେଇବେ ରୂପ ଚୈତନ୍ୟ ବେଦ। ଅନନ୍ତ ଜାତ ଲେଖିଛନ୍ତି ଗୁରୁ ଆଜ୍ଞା ଚେତନା କର ମହାଯୋଗ ମହେଶ୍ୱର ଋଷିଙ୍କର ବାରତା।